ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ଦେଖିବା ନା କୋର୍ ପେପର୍ 12ର unit 1, unit 1, core paper 12, fifth semester, ସାମାଜିକ ଆନ୍ଦୋଳନ ଅର୍ଥ ଏବଂ ଏହାର ସଂଜ୍ଞା। ପ୍ରଥମେ ଦେଖିବା ସାମାଜିକ ଆନ୍ଦୋଳନ କ'ଣ। ଏକ ନୂତନ ପ୍ରକାର ଜୀବନକୁ ପ୍ରତିଷ୍ଠା କରିବା ପାଇଁ ସାମାଜିକ ଆନ୍ଦୋଳନ ଏକ ସାମୂହିକ ଉଦ୍ୟମ ଭାବେ ଦେଖାଯାଇପାରେ। ସାମାଜିକ ଆନ୍ଦୋଳନକୁ ଚରମପନ୍ଥା, ହିଂସା ଓ ବଞ୍ଚିତୀକରଣର ଅଭିବ୍ୟକ୍ତି ଭାବେ ଦେଖିବା ପରିବର୍ତ୍ତେ ଏହାକୁ ଅଧିକ ଉତ୍ତମ ଭାବେ ଏକ ସାମୂହିକ ଆହ୍ୱାନ ଭାବେ ସଂଜ୍ଞାକୃତ କରାଯାଇଥାଏ, ଯାହା ସମ୍ଭ୍ରାନ୍ତ ଗୋଷ୍ଠୀ, ପ୍ରତିଦ୍ୱନ୍ଦ୍ୱୀ ଓ ଅଧିକାରୀମାନଙ୍କ ସହିତ ପୋଷଣୀୟ ଅନ୍ତଃକ୍ରିୟାରେ ଥିବା ସାଧାରଣ ଲକ୍ଷ୍ୟ ଏବଂ ସ୍ୱତନ୍ତ୍ର ସଂହତି ଉପରେ ପ୍ରତିଷ୍ଠିତ ଅଟେ। ସାମାଜିକ ଆନ୍ଦୋଳନ ଏକ ସାମୂହିକ ଉଦ୍ୟମ ଅଟେ। ଏଥିରେ ବ୍ୟକ୍ତି ଲୋକମାନଙ୍କ ସହିତ ଏକତ୍ର ସଦସ୍ୟତାର ଏକ ଚେତନାକୁ ଅନୁଭୂତିରେ ଆଣି ପ୍ରଚଳିତ ବ୍ୟବସ୍ଥା ପ୍ରତି ବିତୃଷ୍ଣା ଭାବ ବୃଦ୍ଧି କରିଥାଏ ଏବଂ ଏକ ଉତ୍ତମ ବ୍ୟବସ୍ଥା ପ୍ରତି ତା'ର ଲକ୍ଷ୍ୟ ରହିଥାଏ। ସାଧାରଣ ଅର୍ଥରେ କହିବାକୁ ଗଲେ ସାମାଜିକ ଆନ୍ଦୋଳନ ହେଉଛି ଏକ ସମସ୍ୟାକୁ ସାମୂହିକ ଭାବେ ସମାଧାନ କରିବା ପାଇଁ ବହୁ ସଂଖ୍ୟକ ଲୋକଙ୍କ ଦ୍ୱାରା ଏକ ଉଦ୍ୟମ, ଯେଉଁଥିରେ ସାଧାରଣ ଭାବେ ସେମାନେ ଭାଗିଦାରୀ ଥାଆନ୍ତି ବୋଲି ଅନୁଭବ କରିଥାନ୍ତି। ଏବେ ଦେଖିବା ଏହାର ସଂଜ୍ଞା। ହଟନ୍ ଏବଂ ହଣ୍ଟଙ୍କ ମତରେ ସାମାଜିକ ପରିବର୍ତ୍ତନକୁ ପ୍ରୋତ୍ସାହିତ କରିବା ବା ବାଧା ଦେବାର ଏକ ସାମୂହିକ ଉଦ୍ୟମକୁ ସାମାଜିକ ଆନ୍ଦୋଳନ କୁହାଯାଏ। ନେକ୍ସଟ ଗୋଟେ ସଂଜ୍ଞା ଅଛି ଆଉ ଗୋଟେ କ'ଣ ନା ନିଲଜେସ୍ ମେଲସନଙ୍କ ମତରେ ସାମାଜିକ ପରିବର୍ତ୍ତନକୁ ସୃଷ୍ଟି କରିବା ବା ପ୍ରତିରୋଧ କରିବାର ସଂଗଠିତ ଉଦ୍ୟମକୁ ସାମାଜିକ ଆନ୍ଦୋଳନ କୁହାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ।